ମହାମିଛ ପ୍ରଚାରର ସତ ଚିତ୍ର। ପୁଣି ଖୋଲିଗଲା ପକ୍କା ଘର ପ୍ରତାରଣାର ଗୁମର। ବଲାଙ୍ଗୀର ପୁଇନ୍ତଳାରେ ପାଇଖାନାରେ ମହିଳା, ବାଲେଶ୍ୱର ନୀଳଗିରିରେ ପଲିଥିନ ତଳେ ବୃଦ୍ଧାଙ୍କ ଜୀବନ। କୁଆଡ଼େ ଗଲା ସରକାରଙ୍କ ମୁଣ୍ଡ ଉପରେ ପକ୍କା ଘର ସ୍ଲୋଗାନ। ପଞ୍ଚାୟତିରାଜ ମନ୍ତ୍ରୀ ପ୍ରତାପ ଜେନା ଏ ଦୃଶ୍ୟ ଦେଖୁଛନ୍ତି ନା ନାହିଁ? ଉତ୍ତର ରଖିବେ ନା ମିଛ ତଥ୍ୟ ଦେବେ? ରାଜ୍ୟ ସରକାରଙ୍କ ପ୍ରତିଶ୍ରୁତି ଆଉ ପ୍ରତାରଣାର ଇଏ ହେଉଛି ପ୍ରମାଣ। ବାଲେଶ୍ୱର ନୀଳଗିରିର ପରମାନନ୍ଦଙ୍କ ଜୀବନରେ ନାହିଁ ଆନନ୍ଦ। ଦେଖନ୍ତୁ ଟିକେ ଦୃଶ୍ୟକୁ। ପଲିଥିନ ତଳେ ବର୍ଷ ବର୍ଷ ହେଲା ବିତୁଛି ପରମାନନ୍ଦଙ୍କ ଜୀବନ। ସାହାରା ଏଇ ବାଡ଼ି, ସମସ୍ତଙ୍କୁ ଗୁହାରି ଜଣାଇଛନ୍ତି, ହେଲେ କେହି ଶୁଣୁନାହାନ୍ତି। ଆଉ ଏବେ ସେଇ ଚିରାଚରିତ ଉତ୍ତର, ପଦକ୍ଷେପ ନିଆଯିବ। ଗୋଚର ବୋଲି କହୁଛନ୍ତି, ଯାଇକି ମୋତେ ଜାଗା ଦେଉନାହିଁ, ମୋ ସେଠୁ ପୋଲା ମାରିକି ରହୁଛି ଆଉ ଆଠ ବର୍ଷ ହେଇଗଲା। ସରକାର ଯାହା ଯେମିତି ଅନୁଦାନ ଅଛି ଜାଗା ଉପରେ, ତାକୁ ଦେଲେ ଆମେ ଆମ ତରଫରୁ ପଞ୍ଚାୟତ ତରଫରୁ ତାଙ୍କୁ ଗୋଟେ ଘର ଯୋଜନା କରନ୍ତେ, ଘରଟିଏ ପାଇକି ସେ ଆରାମସେ ରହିପାରନ୍ତା। ମୋ ଦୋସ୍ତକୁ ଆଣିଛନ୍ତି, ଭଲ କରିଛନ୍ତି, ତେଣୁ ତାଙ୍କଠୁ ଦରଖାସ୍ତ ମିଳିଲେ ମୁଁ ତଳଜାଙ୍କୁ କହିକରି ତାଙ୍କର ଏନକ୍ୱାରି କରିବି। ଆଉ ଯଦି ସେ ଯୋଗ୍ୟ ବ୍ୟକ୍ତି ହେଇଥିବ ତାହେଲେ ଆମେ ନିଶ୍ଚିତ ଭାବେ ଖୁବ୍ ଶୀଘ୍ର ତାକୁ ଜାଗା ଯୋଗାଇ ଦେବାର ବ୍ୟବସ୍ଥା କରିବୁ। ବଲାଙ୍ଗୀର ପୁଇନ୍ତଳାର ଏ ଦୃଶ୍ୟ ସରକାରଙ୍କ ପକ୍କା ଘରର ମହାମିଛକୁ ପଦାରେ ପକାଇ ଦେଇଛି। ଦୁଇ ବର୍ଷ ହେଲା ପାଇଖାନାରେ ବିତୁଛି ସନ୍ଧ୍ୟାରାଣୀଙ୍କ ଜୀବନ। ମଣିମୁଣ୍ଡା ଗାଁର ସନ୍ଧ୍ୟାରାଣୀଙ୍କର କିଛି ବର୍ଷ ତଳେ ଘର ଭାଙ୍ଗି ଯାଇଥିଲା, ଆଉ ତାପରେ ଏଇ ପାଇଖାନା ହିଁ ସାହାରା। ଯେତେ ଯାହାକୁ ଜଣାଇଲେ ବି ପକ୍କା ଘରଟିଏ ମିଳୁନାହିଁ। ଖରାପ ଲାଗିଲେ ହେଲେ କାଁ କରିବୁ ଆଜ୍ଞା, ଲୋକକୁ ଦେଖିକି ତ ଖରାପ ନି ଲାଗବାର, ନିଜେ ତ ଇ ଲୋକ କେନିକି ଯିବ। ଖରାପ ଲାଗିଲା ହେଲେ ଗୋଟେ ଲେଡ଼ାଇ ସେଠି ପଲେଇ ପାରମି କେ କେନାରେ, ମୁଇଁ ପଲେଇ ତ ନି ପାରେ। ଦେଖ ପଳାଲେ ବି ଠୁ ଗଲେ ଗୋଟେ ପଳାଲା ବୋଲବି ଆର କେନ୍ ଆଡ଼େ କିଏ ଗୋଟେ ନେ। ନାଇଁ ଲେଟ୍ରିନ୍ ରହଟା ତ ମୁଇଁ ଆପଣଙ୍କୁ ପହିଲା ଶୁଣୁଛେ, ମୁଁ ହେନ୍ତା କିଛି ନଜର କେବେ ନାଇଁ ନ। ମ୍ୟାକ୍ସିମମ୍ ଘର ବି ଇନ୍ଦିରା ଆବାସ ବିଜୁ ପ୍ରକାର ଭଙ୍ଗଡ଼ା ପଞ୍ଚାୟତରେ ଦିଆହେଉଛି। ମୋର ପାଖେ ଖବର ନାଇଁ ନ କିଏ ଲେଟ୍ରିନ୍ ରହୁଛି। କୁଆଡ଼େ ଗଲା ବିଜେଡ଼ିର 2019 ସୁଦ୍ଧା ସମସ୍ତଙ୍କ ମୁଣ୍ଡ ଉପରେ ପକ୍କା ଘରର ପ୍ରତିଶ୍ରୁତି। 29 ଲକ୍ଷ ପକ୍କା ଘର ପାଇଲା କିଏ? ଦଳୀୟ ଆଧାରରେ ଦିଆଯାଉଛି କି ଘର? ବନ୍ୟା ବାତ୍ୟାକୁ ନାହିଁ ଡର, ମୁଣ୍ଡ ଉପରେ ପକ୍କା ଘର, ଏ କେବଳ ଭୁଆ ବୁଲା ସ୍ଲୋଗାନ କିଏ? ଉତ୍ତର ରଖିବେ ବିଭାଗୀୟ ମନ୍ତ୍ରୀ ପ୍ରତାପ ଜେନା ନା ପୁଣି ଦେବେ ମିଛ ତଥ୍ୟ? ବଲାଙ୍ଗୀର ଲୋଇସିଂହାରୁ ରାଧାଶ୍ୟାମ ହାତୀ ଓ ନୀଳଗିରିରୁ ପ୍ରିୟନାଥ ବେହେରାଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।